ସୁଭଦ୍ରା ଯୋଜନାରେ ଆସିଛି ନୂଆ ଅପଡେଟ୍। ତ ଆଜି ଆମେ ଦେଖିବା କ'ଣ ସେଇ ଅପଡେଟ୍ ଏବଂ କ'ଣ କଲେ ଆମ ଟଙ୍କା ଖାତାରେ ଆସିବ, କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ଅଛି, ସେଥିର ସବୁର ସମାଧାନ ଆମେ ଏଇ ଭିଡ଼ିଓରେ କହିଛୁ। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ ଏବଂ ଯଦି ଯେକୌଣସି ଅସୁବିଧା ଥାଏ ତ ସେଇ ଅସୁବିଧାରୁ ମୁକ୍ତି ପାଆନ୍ତୁ। ଦେଖିବା ଆମେ ଆମର ଖାତା ଠିକ୍, ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ସବୁ ନାମ, ଘର ସାଙ୍ଗିଆ ସବୁ ସେମ୍ ରହିବା ଦରକାର। ଯାହା ଆପଣଙ୍କର ବ୍ୟାଙ୍କ ଖାତାରେ ଅଛି ନା ଏବଂ ଘର ସାଙ୍ଗିଆ ଠିକଣା ସେମ୍ ଟୁ ସେମ୍ ଆପଣଙ୍କର ଆଧାର କାର୍ଡ଼ରେ ମଧ୍ୟ ରହିବାକୁ ଦରକାର। ଆଉ ଆଧାର କାର୍ଡ଼ରେ କେୟାର ଅଫ୍ ଯାହାର ମାନେ ଘରର ମୁଖିଆ ସେଇଟା ମଧ୍ୟ ଠିକ୍ ରହିବାକୁ ପଡ଼ିବ, ଠିକଣା ମଧ୍ୟ। ଆମେ ଦେଖନ୍ତୁ ଏଥିରେ ଆମକୁ ଦେଖିବାକୁ ମିଳିଛି ହିତାଧିକାରୀ ତାଲିକା ଅଛି, ନିର୍ଦ୍ଦେଶାବଳୀ ଅଛି, ମାନକ ପରିଚାଳକ ପ୍ରକ୍ରିୟା ଅଛି। ସବୁ କିଛି ଆସିଲା ପରେ ଏଠି ଗୋଟେ ଜିନିଷ ଆସିଛି, ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ ଗୁଡ଼ିକ। ଦେଖନ୍ତୁ ଭାଇମାନେ, ଆମେ ଯେତେବେଳେ ବାରମ୍ବାର ପଚାରିଥିବା ପ୍ରଶ୍ନ ଅଛି ତ ଏଥିରେ ଆପଣ ଯଦି ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଏଇଠି ଆପଣ ପାଇବେ। ପ୍ରତ୍ୟେକ ଯେକୌଣସି ଆପଣଙ୍କର ଡାଉଟ୍ ଅଛି, ଡାଉଟ୍ କ୍ଲିୟର କରାଯାଉଛି ଆପଣଙ୍କ ପାଇଁ। ସୁଭଦ୍ରା ଯୋଜନାର ପୁଙ୍ଖାନୁପୁଙ୍ଖ କ୍ଲିୟର ଅଛି। ତ ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ଏ ଭିଡ଼ିଓ ମାଧ୍ୟମରେ। ସିଧାସଳଖ ଆପଣ ଯାଆନ୍ତୁ 66 ନମ୍ବର ପ୍ରଶ୍ନ। 66 ନମ୍ବର ପ୍ରଶ୍ନରେ ସୁନ୍ଦର ଭାବରେ ଲେଖା ହେଇଛି, ମୋର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ନାମ, ସଂଖ୍ୟା କିମ୍ବା ଠିକଣାର ବର୍ଣ୍ଣନା ଭିନ୍ନ ଅଛି। ତ ସୁଭଦ୍ରା ଯୋଜନାର ଲାଭ ପାଇବାରେ କିଛି ଅସୁବିଧା ହେବ କି? ତ ଏଠି କୁହାହେଇଛି ଆଧାରରେ ଥିବା ନାମ ଏବଂ ବ୍ୟାଙ୍କ ବିବରଣୀ ମେଳ ଖାଇବା ଉଚିତ, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରାଯାଇ ପାରିବ। ତେଣୁ ଆଧାର କିମ୍ବା ବ୍ୟାଙ୍କରେ ସଠିକ୍ ତଥ୍ୟ ସହିତ ଆବଶ୍ୟକ ସଂଶୋଧନ କରାଯିବା ଉଚିତ। ତ ଏଥିରେ ଭଉଣୀମାନେ ବା ଭାଇମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଆମେ ବୁଝେଇ ଦେଉଛୁ, ଯାହାର ବ୍ୟାଙ୍କ ଖାତା ଅଛି ଆଉ ଆଧାର କାର୍ଡ଼ ଅଛି, ସେ ଟିକେ ଆଗରୁ ମୁଁ ଜଣେଇଲି ସେମ୍ ଟୁ ସେମ୍ ରହିବାକୁ ପଡ଼ିବ। ଯଦି ଭୁଲ ଭାଲ ଅଛି କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତା ଦେଲେ ଠିକ୍ କରନ୍ତୁ। ସବୁଠାରୁ ସହଜ ହେବ ବ୍ୟାଙ୍କ ଖାତା ଠିକ୍ କରିବାଟା। ଯଦି ଆପଣ ଆଧାର କାର୍ଡ଼ରେ ଯଦି ବାପାଙ୍କ ନାଁ ଅଛି ଏବଂ ଠିକଣା ଗାଁ ସବୁ ଠିକ୍ ଠାକ୍ ଅଛି, ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଛନ୍ତି, ତ ସେଇ ଆଡ୍ରେସ୍, ସେଇ କେୟାର ଅଫ୍ ଏବଂ ସେଇ ଆପଣଙ୍କର ସ୍ପେଲିଂ ଥିଲା ଭଳି ବ୍ୟାଙ୍କ ଖାତା ଗୋଟେ ନୂଆରେ ଖୋଲି ଦିଅନ୍ତୁ। ନୂଆରେ ଖୋଲିବା ପାଇଁ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ମିଳୁଛି, ପୋଷ୍ଟାଲ ଖାତା ଖୋଲିବାକୁ ମିଳୁଛି। ତ ଆପଣମାନେ ସେଇଟା ଖୋଲି ଦିଅନ୍ତୁ, ଆପଣଙ୍କୁ କିଛି ସମାଧାନ ହେଇଯିବ। ତାପରେ ରହିଲା ଆପଣଙ୍କର ଯଦି ବ୍ୟାଙ୍କ ଖାତା ଡିବିଟି ହେଇନି, ତ ସେଇ ଯେଉଁ ନୂଆ ଖାତା ଖୋଲିବେ ତାକୁ ଡିବିଟି କରିବେ। ଅଟୋମେଟିକ୍ ଆପଣଙ୍କର ଖାତାରେ ଏଇ ତୃତୀୟ ପର୍ଯ୍ୟାୟ କିସ୍ତି ପଡ଼ିଯିବ। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଆମେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଅଭିଯୋଗ ମଧ୍ୟ କରିଦେଇ ପାରିବେ। ଅଭିଯୋଗରେ ଯିବେ, ଆପଣ ଅଭିଯୋଗ ଓପନ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଠି ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରି OTP ଆସିବ, OTP ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଦୁଇ ପ୍ରକାର ଅଛି, ଆପଣଙ୍କର ପାଇଁ, ନିଜ ପାଇଁ ନା ଅନ୍ୟ କାହା ପାଇଁ। ସେଥିରେ ଆପଣ ନିଜ ପାଇଁ କ୍ଲିକ୍ କରିବେ। ନିଜ ପାଇଁ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଯିବେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ମାନେ ବ୍ୟାଙ୍କ ପାସବୁକ୍ରେ ପଇସା ନ ପଡ଼ିବା ପାଇଁ ନା ଆବେଦନ କଲା ସମୟରେ କୌଣସି ଅସୁବିଧା ଥିଲା ସେ ସମୟରେ ପାଇଁ ଦୁଇଟି ଆପଣ ଅଭିଯୋଗ କରିପାରିବେ। ଆପଣ ଲେଖିକି ମଧ୍ୟ ଦେଇପାରିବେ, ସବମିଟ୍ କରିବେ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ସରକାର ଦେଇଛନ୍ତି। ଯାହା ବି କରିବେ ଭଉଣୀମାନେ, ମାଉସୀମାନେ, ଆପଣ ଶୀଘ୍ର କରନ୍ତୁ। ନେକ୍ସଟ ପର୍ଯ୍ୟାୟ ଯେତେବେଳେ ତୃତୀୟ ପର୍ଯ୍ୟାୟ ସମ୍ଭାବନା ଅଛି 29ରୁ 30 ତାରିଖ ମଧ୍ୟରେ ପଡ଼ିବ। ଏହା ପୂର୍ବରୁ ଆପଣ ଠିକ୍ କରିଦିଅନ୍ତୁ ଖାତା ଗୁଡ଼ାକ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯାହା କିଛି ପ୍ରଶ୍ନ ଥାଏ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ଆପଣଙ୍କୁ ସମାଧାନ ଦେବୁ। ଧନ୍ୟବାଦ।